ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମେ ଆମ ଜୀବନରେ ଅନେକ ପ୍ରକାର କାର୍ଯ୍ୟ କରିବା ପାଇଁ ସିଦ୍ଧାନ୍ତ ନେଇଥାଉ। କିନ୍ତୁ ସେହି ସବୁ କାର୍ଯ୍ୟ ସଫଳ ହୋଇନଥାଏ ଏବଂ କିଛି କାର୍ଯ୍ୟ ତା ମଧ୍ୟରୁ ସଫଳ ହୋଇଥାଏ। କିନ୍ତୁ ଯେଉଁ କାର୍ଯ୍ୟ ସଫଳ ହୋଇନଥାଏ, ତାର କାରଣ କଣ ରହିଛି, ଆସନ୍ତୁ ଏହି ଭିଡିଓରେ ଶ୍ରୀମଦ ଭାଗବତ ଗୀତାରେ ଶ୍ରୀକୃଷ୍ଣ ବୁଝେଇଥିବା କିଛି କଥା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଏହିପରି ନୂଆ ନୂଆ ଭିଡିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ ଏବଂ ଆଗକୁ ବହୁତ ସାରା ନୂଆ ନୂଆ ଅପଡେଟ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଗବତ ଗୀତା ହିନ୍ଦୁ ଧର୍ମର ମୁଖ୍ୟ ଗ୍ରନ୍ଥ ଅଟେ। ଏଥିରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର କାର୍ଯ୍ୟ ସମ୍ପର୍କରେ ଅନେକ କିଛି କହିଛନ୍ତି। କାର୍ଯ୍ୟରେ କିପରି ସଫଳ ହେବେ ଏବଂ କେଉଁ କାର୍ଯ୍ୟରେ ଆପଣମାନେ ବିଫଳ ହେଉଛନ୍ତି, ତାହାର କାରଣ ସମ୍ପର୍କରେ ମଧ୍ୟ ଶ୍ରୀକୃଷ୍ଣ ଗୀତାରେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଶ୍ରୀକୃଷ୍ଣଙ୍କ ଦ୍ଵାରା କଥିତ ଭାଗବତ ଗୀତାରେ ଲେଖାଥିବା କାର୍ଯ୍ୟର ବିଫଳତାର କାରଣ ସମ୍ପର୍କରେ ବହୁତ କିଛି ଜଣାଇବୁ। ତେବେ ଆସନ୍ତୁ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହାଦ୍ୱାରା ଆମର କଳ୍ପନାରୁ କିଛି କାର୍ଯ୍ୟ ସମ୍ପର୍କରେ ଭାବିଥାଉ ଏବଂ ସେହି କଳ୍ପନାକୁ ଆମେ ବାସ୍ତବର ରୂପ ଦେବା ପାଇଁ କାର୍ଯ୍ୟ କରିବା। ଆସନ୍ତୁ, କେମିତି ଏହା କାର୍ଯ୍ୟକାରୀ ହେବ ତାହା ଆପଣ ଜାଣିବେ। ପ୍ରଥମେ ଦେଖନ୍ତୁ, ଆପଣ ବହୁ ଉତ୍ସାହର ସହିତ ସେହି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥାନ୍ତି। କିନ୍ତୁ ଚିନ୍ତା କରିବା ପରେ ଆମେ ସେହି କାର୍ଯ୍ୟକୁ ବାସ୍ତବରେ ପରିଣତ କରିବା ପାଇଁ କ୍ଷେତ୍ରରେ ଆଗକୁ ବଢ଼େଇଥାଉ। କିନ୍ତୁ କିଛି ଦିନ ପରେ ଆମର ସେହି ପ୍ରଥମ ଦିନର ଉତ୍ସାହ ଦେଖିବାକୁ ମିଳିନଥାଏ। ଏହିପରି ଅନେକ କାମ ଥିବ, ଯାହାକୁ ଆପଣମାନେ ପ୍ରଥମେ ଜୋଶରେ ଆରମ୍ଭ କରିଥିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ପହଞ୍ଚାଇ ପାରିନଥିବେ। ତେଣୁ ଯେଉଁ କାମ ଆମକୁ ସ୍ୱପ୍ନରେ ଦେଖିବାକୁ ଭଲ ଲାଗେ, ତାକୁ ଆମେ ବାସ୍ତବରେ କରିବା ପାଇଁ ସମୟରେ ମଧ୍ୟ ରୁଚି ଏବଂ ଉତ୍ସାହ ଦେଖିବାକୁ ମିଳିନଥାଏ। ଆମେ ଯାହା କରିବା ପାଇଁ ଭାବିଥାଉ, ତାହା ଆମେ କରିବା ପାଇଁ ଯେଉଁ ସଂକଳ୍ପ ନେଇଥାଉ, ତାହା କେବଳ ଆରମ୍ଭରେ ଦେଖାଯାଇଥାଏ। କିନ୍ତୁ କାର୍ଯ୍ୟର ଶେଷ ସମୟରେ ଆମର ଏହି ଉତ୍ସାହ କିମ୍ବା ରୁଚି ଧୀରେ ଧୀରେ କମିଥାଏ। ତେଣୁ ଆମେ ସେହି କାର୍ଯ୍ୟକୁ ଠିକ୍ ଭାବରେ କରିପାରି ନଥାଉ ଏବଂ ଆମ କଳ୍ପନାକୁ ବାସ୍ତବର ରୂପ ଦେଇନଥାଉ। ତେଣୁ ଆମ ମଧ୍ୟରେ ଏହି ସଂକଳ୍ପ ଶକ୍ତି ରହିବା ଆବଶ୍ୟକ, ଯାହାଦ୍ୱାରା ଆମେ ଯେକୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିପାରିବା। ଏହିପରି ଶକ୍ତି ସମସ୍ତଙ୍କ ମଧ୍ୟରେ ରହିବା ଆବଶ୍ୟକ ଅଟେ। ଏହି ଶକ୍ତି ଆପଣଙ୍କ ମଧ୍ୟରେ ରହିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟକୁ ନିଜ କଳ୍ପନାରେ ଭାବିଥିବେ, ତାହାକୁ ବାସ୍ତବରେ ପରିଣତ କରି ଶେଷରେ ପହଞ୍ଚାଇ ପାରିବେ ଏବଂ ଆପଣଙ୍କ ମନରେ ସେମିତି ସାହସ ଏବଂ ଉତ୍ସାହ ରହିବା ନିହାତି ଦରକାର। ତେଣୁ ସଂକଳ୍ପ ଶକ୍ତି ଓ କାର୍ଯ୍ୟ ପ୍ରତି ଥିବା ରୁଚି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେଇପାରିବେ। ଏବେ ଦେଖନ୍ତୁ, ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଏନେଇ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ରଖିଛନ୍ତି, ଯେଉଁଥିରେ ଆପଣମାନଙ୍କୁ ବୁଝେଇଛନ୍ତି, ଯଦି ଆପଣ କୌଣସି କାର୍ଯ୍ୟ ପ୍ରତି ଇଚ୍ଛା ଶକ୍ତି ବା ଉତ୍ସାହ ସହିତ ଆରମ୍ଭ କରୁଛନ୍ତି, ତାହେଲେ ତାକୁ ଶେଷ ନ ହେବା ପର୍ଯ୍ୟନ୍ତ ଚାଲୁ ରଖନ୍ତୁ। ମଝିରେ ଯେତେ ବି ବାଧା ବିଘ୍ନ ଆସୁ, କେବେ ବି ପଛଘୁଞ୍ଚା ଦେବେ ନାହିଁ। ତେଣୁ ପ୍ରଥମ ଦିନର ଉତ୍ସାହ ଏବଂ ଶେଷ ଦିନର ଉତ୍ସାହ ମଧ୍ୟରେ କୌଣସି ପାର୍ଥକ୍ୟ ରହିବା ଆବଶ୍ୟକ ନୁହେଁ। ତ ଯଦି ଆପଣମାନେ ଏହିଭଳି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜର କାର୍ଯ୍ୟକୁ ଉତ୍ସାହ ଏବଂ ଆଗ୍ରହର ସହିତ କରିବେ, ତାହେଲେ ନିହାତି ଆପଣ ପରବର୍ତ୍ତୀ ସମୟରେ ଯାହାକି ସଫଳତା ପାଇବେ। ତେଣୁ ସଫଳତା ପାଇବା ପାଇଁ ହେଲେ ଆପଣମାନଙ୍କୁ କଠିନ ପରିଶ୍ରମ କରିବା ସହିତ ଧୈର୍ଯ୍ୟ ନିହାତି ରହିବା ଦରକାର। ତେଣୁ ଏହିପରି ଭାବରେ ଆପଣମାନେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଧୈର୍ଯ୍ୟକୁ ବାନ୍ଧି ରଖିବେ, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଶ୍ରୀମଦ୍ ଭାଗବତ ଗୀତାର ଏହି ନୀତି ଆପଣମାନେ ନିହାତି ଆପଣେଇବା ଦରକାର, ଯାହାକି ଆପଣଙ୍କ ଜୀବନଚର୍ଯ୍ୟାକୁ ବହୁତ ସୁନ୍ଦର ଏବଂ ଉତ୍ତମ ଭାବରେ ଗଢ଼ି ତୋଳିବ। ଜୟ ଶ୍ରୀରାମ।